ଜାଣିଛନ୍ତି ନା ଆଜ୍ଞା, ମୁଁ ଆଜି ସେଇ ବାପା ମାଆ କଥା କହୁଛି ଯେଉଁ ବାପା ମାଆ ନିଜ ସ୍ୱପ୍ନକୁ ପାଦ ତଳେ ଚାପି ଦେଇକି ପିଲାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଲାଗି ପଡ଼ିଛନ୍ତି। ସେମାନେ ଭାବୁଛନ୍ତି କ'ଣ ନା, ଆମେ ପରିଶ୍ରମ କରିକି ଯେତେ କଷ୍ଟ ହଉ ପଛକ ଆମ ପିଲାଙ୍କୁ ମଣିଷ କରିଦେଲେ ଆମ ଦୁଃଖ ଯିବ। ଭୁଲ ଭାବୁଛନ୍ତି ଆଜ୍ଞା। ତମ ଯେମିତି କହନ୍ତିନି, ବୟସ ବେଳେ ତମ ନିଜକୁ ନ ଦେଖି ନିଜ ସ୍ୱପ୍ନକୁ ଚାପି ନିଜ ଇଚ୍ଛାକୁ ମାରି ପିଲାଙ୍କ ପାଇଁ ଲାଗୁଛ। କେତେ ପିଲା ବାପା ମା' କଥା ମାନେ ଭାବୁଛନ୍ତି। ଯଦି 100 ଗୋଟେ ଭାବୁଥିବେ ନା, ବହୁତ ବଡ଼ କଥା। ଅନେକ ପିଲା ତ ଏମିତି ଅଛନ୍ତି, କହୁଛନ୍ତି ହଁ ମୋ ପିଲାଙ୍କୁ ମଣିଷ କରିବା ବାପା ମା'ଙ୍କର କର୍ତ୍ତବ୍ୟ, କିନ୍ତୁ ସେମାନେ କେବେ ଭାବୁନାହାନ୍ତି ବାପା ମା'ଙ୍କର ସ୍ୱପ୍ନକୁ ସାକାର କରିବାକୁ ପିଲାଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ ନା। ଯେଉଁ ବାପା ମା' କରି କରି ଜୀବନ ଭରି ତମ ଯବାନୀ ଟାଇମ୍ରେ କରି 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 ମାନେ ପିଲାଙ୍କ ପାଇଁ ଲାଗିଛନ୍ତି, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ହଁ ସେମାନେ ଭାବୁଛନ୍ତି କ'ଣ ନା, ମୋ ପିଲା ବଡ଼ ହୋଇଗଲେ ମଣିଷ ହୋଇଗଲେ ଆମେ ଖୁସି ପାଇବୁ, ଆମେ ଖୁସି କରିବୁ, ଆମ ଇଚ୍ଛା ସେତେବେଳେ ପୂରଣ କରିବୁ। ଭୁଲ ଭାବୁଛନ୍ତି ଆଜ୍ଞା। ଯେତେବେଳେ ପିଲା ମଣିଷ ହେଇଯିବେ ନା, କିଏ ବାହାରେ ରହି ଚାକିରି କଲାଣି ତ, କିଏ ହେଉଛି ପଚାରିଲାନି, କିଏ ସ୍ତ୍ରୀ କଥାରେ ପଡ଼ିଲାଣି ତ, ଆଉ କିଏ ନିଶା ଖାଇଲାଣି, ଆଉ କିଏ କାହାକୁ ପ୍ରେମ କରିକି ଗଲାଣି। ଏଇଟା ତ ସମାଜରେ ଆଉ ନୀତିଦିନିଆ ଘଟଣା କହିଲେ ଚଳେ। ତେଣୁକରି ତମେ ପିଲାଙ୍କୁ ମଣିଷ କରିବା ସାଙ୍ଗେ ସାଙ୍ଗେ ନିଜକୁ ଦେଖ। ତମେ ଭାବୁଥିବ ନା ବୟସ ହେଲେ କରିବ। ଆଜ୍ଞା, ବୟସ ହେଲେ ପିଲାଙ୍କ ପଇସା ହେଇଗଲେ ଆମେ ବୁଲିବୁ। ସେତେବେଳେ ଆଜ୍ଞା ପଇସା ସିନା ଥିବ, କିନ୍ତୁ ତୁମ ଦେହରେ କ'ଣ ଶକ୍ତି ଥିବ? ତୁମର ଅଣ୍ଟା ଅଣ୍ଠୁ ଧରିଥିବ, କାହାର ବ୍ଲଡ଼ ପ୍ରେସର, କାହାର ଡାଇବେଟିସ୍, କାହାର କ'ଣ ବାହାରି ଯାଇଥିବ। ବୟସ ହେଲା ମାନେ ରୋଗ ସୃଷ୍ଟି ହୋଇସାରିଥିବ। ସେତେବେଳେ ନା ଏମିତି ବି ଦାମୀ ଜିନିଷ ଥିଲେ ବି ପିନ୍ଧିବାକୁ ଇଚ୍ଛା ହେବନି, ପଇସା ଥିଲେ ବି ବୁଲିବାକୁ ଇଚ୍ଛା ହେବନି, ଦେହ ବେମାରୀ ହେଇଥିବ ନା ଭଲ ଖାଇପାରିବ। ତେଣୁକରି କେବେ ହେଲେ ପିଲା ମଣିଷ ହେଲେ ଆମେ ଖୁସି ପାଇବୁ ବା ଏନ୍ଜୟ କରିବୁ, ସେଇଟା ଭୁଲି ଯାଆନ୍ତୁ। କିନ୍ତୁ ପିଲାଙ୍କ ପାଇଁ ମଣିଷ କରିବା ସାଙ୍ଗେ ସାଙ୍ଗେ ନିଜେ ସମୟ ବାହାର କରି ନିଜକୁ ଦେଖନ୍ତୁ। କ'ଣ ଠିକ୍ କହିଲି ନା?